ମୋର ଧାଧା କାରେ ମୁଇଁ ଯେ ଡରି ମରତି ନ କିଏ ଗୋଟେ ବୋଲି କରି ଡରି କାଣାନି ବରବୁବୁ ପହଲା ଆମେ ମର୍ମା ସବେ ଜାଣିଲୁ ନ କିନି ହୀରାକୁଦ ଡ୍ୟାମ୍ ପରେ ଭାଙ୍ଗି ଯିବା ଆର ଭାଙ୍ଗି ଗଲେ ଗେନ୍ଧା ଯିବୁ ସବ ତ ଓହୁଲି ଯିବୁ ଆର କେନୁ ବାଞ୍ଚବୁ ହୀରାକୁଦ ଡ୍ୟାମ୍ ପରେ ଭୁସଲି ଯିବା ଭାଙ୍ଗିବ ହୀରାକୁଦ ଜଳ ଭଣ୍ଡାର ସମୁଦ୍ରରୁ ବାହାରି ଆସିବ ଏକ ବିଶାଳ କାୟ ଚିତ୍ତଳ ମାଛ ରାହାମାଠାରେ ଏହି ମାଛଟି ସାରଦା ମାଙ୍କୁ ଦର୍ଶନ କରି ଛତିଆ ବଟରେ ପ୍ରାଣ ହାରିବ ଆଉ ଏହି ବିଶାଳ ମାଛର ଅସ୍ଥିରେ ତିଆରି ହେବ ନୂଆ ବନ୍ଧ ଆଉ ବନ୍ଧର କବାଟ ମୁଇଁ ବେଡିଂ ବସ୍ତା ଗୁଠେଇ କରି ପଲାସି ରେ ବୁଆ କେର୍ ପର୍ବତ ଉପରେ ଥିମି ଯେ ହୀରାକୁଦ ଡ୍ୟାମ୍ ଭୁସିଲେ ବି ସେ ପର୍ବତ କେ ଉଖଡ଼େଇ ଯେନ୍ତା ନି ପାର୍ବା ତମେ ମାନେ ଆର କାଣା ଦେଖୁଛ ତମେ ବି ପୋଲ ନ ଯଦି ହୀରାକୁଦ ଡ୍ୟାମ୍ ଭାଙ୍ଗବା ସବ ତ ପୋଟ ପୋଟ ମର୍ମା ହେଲେ ମର୍ବାର ଆଗରୁ କୁକୁଡ଼ା ପିଟି ପିଟି ଖାମା ଯାହା କୁକୁଡ଼ା ହଉଛେ ସଙ୍କୁ ପିଟମା ଚାଲ।